ଏଇଟା ଯେ ଫୁଲ ଥାଳିରେ ପୂଜା ଥାଳିରେ ଫୁଲ ପଡ଼ିଛି, ଏଇଟା ହେଉଛି କୃଷ୍ଣ ମହାପ୍ରଭୁଙ୍କ ଫଟୋ। ପୂଜା କରୁ କରୁ କୃଷ୍ଣ ମହାପ୍ରଭୁଙ୍କର ଫଟୋରୁ ଏ ଫୁଲ ମୁଣ୍ଡରୁ ଫୁଲ ଆସିକରି ଏ ପୂଜା ଥାଳି ଏତେ ଡିଷ୍ଟାନ୍ସରେ ପଡ଼ିଲା। ଈଶ୍ୱରଙ୍କ କୃପା, ଆମ ପୂଜା ଘର ହେଉଛି କୃଷ୍ଣ ଭଗବାନଙ୍କର ମୁଗ୍ନି ପଥରର ମୂର୍ତ୍ତି, ମୁଗ୍ନି ପଥର ମୂର୍ତ୍ତି ଆଉ ଜ୍ୟୋତି ପୂଜା କରିଥିଲେ ଜପ କର।